ଆସୁଛି ଦୁଇ ଦୁଇଟି ବାତ୍ୟା। ଆରବ ସାଗରରେ ଦାନା ବାନ୍ଧୁଛି ଦୁଇଟି ଭୟଙ୍କର ଝଡ଼। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡିଓଟି ଷ୍ଟାର୍ଟ କରିବା। तो फ्रेंड्स, जदि आपण मागणारे पेटीएम कैश कमेया पई चाहुचंत तबे एबे ही डाउनलोड करनियंतु फोरफोन एप्लीकेशन, आपणको संगे संगे 50 टका मिली जीवो। सागरे दाना बांधुची दुईटी झड़। आरब सागरे सृष्टि होइदिबा दुईटी गभीर अवपात भितरु गोटी सामुद्रिक बात्यार रूप नै सारिचि। एही सामुद्रिक बात्यार ना रहिचि पवन। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ପବନ ସୋମାଲିଆ ଉପକୂଳ ଆଡ଼କୁ ମୁହାଉଛି। ଏବେ ଏହା ସୋମାଲିଆ ଉପକୂଳଠାରୁ 300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସାମୁଦ୍ରିକ ବାତ୍ୟା ପବନ ସୋମାଲିଆ ରାଜଧାନୀ ମୋଗାଡ଼ିସୁଠାରେ 200 କିଲୋମିଟର ଦୂରରେ ଆସନ୍ତା 7 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହା ସେତେବେଳକୁ ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇସାରିଥିବ। ଭାରତ ଉପକୂଳର ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଏହା ଏବେ ମୁମ୍ବାଇଠାରୁ 690 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ ଲଘୁଚାପରେ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video।